ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ପୋଷାକ ଅତି ନିମ୍ନମାନର ଅଭିଯୋଗ ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ଆଗଲପୁର ବ୍ଲକର ରୋଥ ଅଙ୍ଗନବାଡ଼ି କେନ୍ଦ୍ରରୁ। ସୂଚନା ଅନୁସାରେ ସୋମବାର ଛାତ୍ରଛାତ୍ରୀଙ୍କ ପାଇଁ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଥିଲା। ଅଭିଭାବକ ତଥା ନାଇବ ସରପଞ୍ଚ ୱାର୍ଡ ମେମ୍ବରମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, ହେଲେ ଦେଖିବାକୁ ପାଇଥିଲେ ଯେ ସେଠାରେ ଅତି ନିମ୍ନମାନର କପଡ଼ାରେ ତିଆରି ପୋଷାକ ବଣ୍ଟନ କରାଯାଉଛି, ଫଳରେ ଅଭିଭାବକମାନେ ଉତ୍ତ୍ୟକ୍ତ ହୋଇ ଅଙ୍ଗନବାଡ଼ି କର୍ମୀଙ୍କଠାରେ ଅଭିଯୋଗ କରିଥିଲେ। ତେବେ ଅଙ୍ଗନବାଡ଼ି କର୍ମୀ ତାଙ୍କ ସଫେଇରେ ଏ ପୋଷାକ ସେମାନେ ଦେଉନାହାନ୍ତି, ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବଣ୍ଟନ କରାଯାଉଛି ବୋଲି କହିଥିଲେ। ତ ମ୍ୟାଡ଼ାମ୍, ଆପଣମାନଙ୍କର ବି କିଛି ଭୂମିକା ଅଛି, କର୍ତ୍ତବ୍ୟ ଅଛି ଯେ କପଡ଼ା ଦେଖିବାର କଥା, ମାନେ କେନ୍ ପ୍ରକାର କପଡ଼ା ଦିଆହେଉଛି, କାରଣ ଆପଣମାନେ ବି ଟିକେ ତାର ମାନେ କ୍ୱାଲିଟି ଦେଖିବାର କଥା, ତ ଆପଣ ସେ ବିଷୟରେ କ'ଣ କହିବେ? ହଉଛି, ଆମେ ଟିକେ ହାଲକା କପଡ଼ା ଆସୁଛି, ଆଉ ଟିକେ ଘଣ୍ଟା ଦେଉ ତୁମେ ସେ ରେଟ୍। ତେବେ ଏ ବିଷୟରେ ଆମ ପ୍ରତିନିଧି ଗୋଷ୍ଠୀ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, ହେଲେ ତାଙ୍କ ସହ କୌଣସି ସମ୍ପର୍କ ହୋଇପାରିନଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, ହେଲେ ତାହା କାର୍ଯ୍ୟକାରୀ ସମୟରେ କେଉଁଠି ନା କେଉଁଠି ବାଟ ମାରଣା ହେଉଛି। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ଅଭିଭାବକ। ଆଗଲପୁରରୁ ସମ୍ପତ୍ତାଣ୍ଡିଙ୍କ ରିପୋର୍ଟ, କାମେଟ ଟିଭି।